ସାରା ବିଶ୍ୱରେ କରୋନାର ପ୍ରଭାବ ଯୋଗୁଁ ଥରହର ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ସାରା ଦେଶ ଲକ୍ଡାଉନ୍ ଏହା କରିବା ଏଥିପାଇଁ ଆବଶ୍ୟକ କି କରୋନାର ଚେନ୍କୁ ରୋକିବା ପାଇଁ ଏହା ଏକ ପ୍ରୟାସ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ପ୍ରଧାନମନ୍ତ୍ରୀଙ୍କ ବିନମ୍ର ଅନୁରୋଧ କି ଅତି ଜରୁରୀ ସମୟରେ ପଦାକୁ ବାହାରନ୍ତୁ ସାମାଜିକ ଦୂରତା ରକ୍ଷା କରନ୍ତୁ ଓ ନିଜ ଶରୀର ପ୍ରତି ଯତ୍ନବାନ ହେଲେ ଆପଣ ସୁରକ୍ଷିତ ରହିବେ ଓ ଅନ୍ୟମାନେ ମଧ୍ୟ ରୋଗ କବଳରୁ ବଞ୍ଚିପାରିବେ କିନ୍ତୁ ଖୋଦ୍ ବାଚସ୍ପତିଙ୍କ ନିର୍ବାଚନ ମଣ୍ଡଳୀର ଦୃଶ୍ୟ ଦେଖନ୍ତୁ ଗଞ୍ଜାମ ଜିଲ୍ଲା ରଙ୍ଗେଲିମୁଣ୍ଡା ଅଞ୍ଚଳର ସାନପଦର ଗାଁରେ ଗଢ଼ି ଉଠିଥିବା ଇଟା ଭାଟିର ଏହି ଦୃଶ୍ୟ ଚାରିଆଡ଼େ ଲକ୍ଡାଉନ୍ କିନ୍ତୁ ଏଠି ଇଟା ଭାଟିରେ ଶହ ଶହ ଲୋକ ଦିନ ମଜୁରିଆ ଭାବେ କାମ କରୁଛନ୍ତି ତା ମଧ୍ୟରେ ଅଛନ୍ତି ଅନେକ ନାବାଳକ କ'ଣ ଏମାନଙ୍କୁ କରୋନାର ଭୟ ନାହିଁ କି ନା ଅନ୍ୟ କିଛି ତାହା ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି ସେପଟେ ସ୍ଥାନୀୟ ଜନସାଧାରଣଙ୍କ ଦ୍ୱାରା ଦାବି ହୋଇଛି ଯେଉଁମାନେ ଏହି କାମ ଜୋର ଜବରଦସ୍ତ କରାଉଛନ୍ତି ସେମାନଙ୍କୁ ତୁରନ୍ତ COVID-19 ଆକ୍ଟ ଅବମାନନା ଅନୁଯାୟୀ ଗିରଫ କରାଯାଉ ଖାଲି ଦେଖିବାକୁ ବାକି ରହିଲା ଖବର ବାଜିବା ପରେ ସ୍ଥାନୀୟ ପ୍ରଶାସନ କି ପଦକ୍ଷେପ ନେଉଛନ୍ତି ଗଞ୍ଜାମ ଜିଲ୍ଲା ରଙ୍ଗେଲିଉଣ୍ଟାରୁ ହୃଷିକେଶ ପଣ୍ଡାଙ୍କ ରିପୋର୍ଟ ନ୍ୟୁଜ୍ ଫର୍ ଓଡ଼ିଶା।